ପ୍ରାଥମିକ ବିଦ୍ୟାଳୟ କଥା କହୁଥିଲେ, ସରକାରୀ ସ୍ତରରେ ଟିଚର ନାହାନ୍ତି ବୋଲି କହୁଥିଲେ। ବାସ୍ତବରେ ଗତ ସରକାର ସମୟରେ ଟିଚର ନଥିଲେ, ଗୋଟିଏ ଗୋଟିଏ ବିଦ୍ୟାଳୟରେ ଜଣେ ଲେଖା ବି ଶିକ୍ଷକ ନଥିଲେ, ଶିକ୍ଷା ସହାୟକ ମାଧ୍ୟମରେ ବିଦ୍ୟାଳୟ ଚାଲିଥିଲା। ମୁଁ ମଧ୍ୟ ବିଧାନସଭାରେ ପ୍ରଶ୍ନ କରିଥିଲି। ଆଜି ଆମ ସରକାର ଆସିଲା ପରେ ଶିକ୍ଷକ ନିଯୁକ୍ତିକୁ ଆମେ ପ୍ରାଥମିକତା ଦେଲୁ ଏବଂ ବର୍ତ୍ତମାନ ସୁଦ୍ଧା ଏ 2 ବର୍ଷ ମଧ୍ୟରେ 26,615 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଏମାନଙ୍କୁ ଆମେ ନିଯୁକ୍ତି ଦେଇଛୁ। ଗତ ସରକାର ଟିଚର କ'ଣ ଦେଇଥିଲେ ନା, ସେ ଆପଣଙ୍କର ଠିକା ଶିକ୍ଷକ, para teacher, S S teacher, schematic teacher, ଏମିତି ଅନେକ ପ୍ରକାରର ଟିଚର। କେତେ ପ୍ରକାରର ଟିଚର ଅଛନ୍ତି ଏକଥା ଆପଣମାନେ ଜାଣିଥିବେ। ଏଣୁ ଧୀରେ ଧୀରେ ତାକୁ ଆମେ ଗୋଟେ ବିରାଟ ଆଜି ସଠିକ୍ ପରିବେଶ ଭିତରେ ଆମେ ତାକୁ ନେଉଛୁ ଏବଂ ସେଥିପାଇଁ ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛୁ, ଇଏ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଅପଗ୍ରେଡେସନ୍ କରୁଛୁ ଏବଂ ତା ସହିତ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଦେଉଛୁ, ଯେଉଁଥିରେ ଆମ ପିଲାମାନେ ଭଲ ପାଠ ପଢ଼ିବେ, ସ୍ମାର୍ଟ ହେଇକିରି ପାଠ ପଢ଼ିବେ। ତା ଅର୍ଥ ନୁହେଁ ଯେ ଅନ୍ୟ ପ୍ରାଥମିକ ବିଦ୍ୟାଳୟକୁ ଅବହେଳା କରୁଛୁ। ଅବହେଳା କୌଣସି ପ୍ରାଥମିକ ବିଦ୍ୟାଳୟକୁ କରାଯିବ ନାହିଁ।